କଥାରେ କହନ୍ତି, କଟକ ଚିନ୍ତା ବାଇମୁଣ୍ଡି। ହଁ ବନ୍ଧୁ, ଏଇ କଥାଟି କେବଳ ରୂଢ଼ିରେ ରହିଯାଇଛି। ନା ବାଇମୁଣ୍ଡିଙ୍କର କେହି ବଂଶଧର ଅଛନ୍ତି, ନା ତାଙ୍କର ଶ୍ରୁତି ଫଳକ, କିଛି ବି ନାହିଁ। ହେଲେ କଟକ ପାଇଁ ଭାବୁଥିବା ଏବଂ କଟକ ପାଇଁ ନିଜର ସଞ୍ଚିତ ଅର୍ଥକୁ ଦାନ କରିଦେଇଥିବା ସେଇ ବାଇମୁଣ୍ଡି ଆଜି ନାହାନ୍ତି ସିନା, ହେଲେ ତାଙ୍କୁ ଏବେ ବି ଲୋକ ମନେ ପକାଉଛନ୍ତି। ଇତିହାସ ପୃଷ୍ଠାରୁ ଜଣାଯାଏ, ଯଯାତି ମହାଶିବଗୁପ୍ତ ବା ନୃପକେଶରୀ 998 ଖ୍ରୀଷ୍ଟାବ୍ଦରେ କଟକ ନଗର ବସାଇଥିଲେ। ପୂର୍ବେ ଏହା କଟିକର୍ଦ୍ଦମ ନଗରୀ ଭାବେ ପରିଚିତ ଥିଲା। ନୃପକେଶରୀଙ୍କ ପୁଅ ଭୀମରଥ ଦ୍ୱିତୀୟ ମହାଶିବଗୁପ୍ତ ବା ମର୍କତ କେଶରୀ କଟକର ଶାସନଭାର ସମ୍ଭାଳିଥିଲେ। ସେତେବେଳେ କାଠଯୋଡ଼ି ଓ ମହାନଦୀରେ ବନ୍ୟା ଆସି କଟକବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ବନ୍ୟା ଦାଉରୁ ରକ୍ଷା ପାଇଁ ବିଡ଼ାନାସୀର ବାଇଧର ମୁଣ୍ଡି ବା ବାଇମୁଣ୍ଡି ଚିନ୍ତା କରିଥିଲେ। ଜୀବନ ସାରା ରୋଜଗାର ଯାହା କରିଥିଲେ, ସେଥିରୁ କିଛି ସଞ୍ଚିତ ଅର୍ଥ ସେ ମର୍କତ କେଶରକୁ ଦାନ କରିଦେଇଥିଲେ। ତାଙ୍କର ଗୋଟିଏ କଥା ଥିଲା, କଟକବାସୀ କେମିତି ବନ୍ୟା ଦାଉରୁ ରକ୍ଷା ପାଇବେ। ରାଜା ତାଙ୍କର ଚିନ୍ତାଧାରାକୁ ସମ୍ମାନ ଜଣାଇ ଆରମ୍ଭ କରିଥିଲେ ପଥର ବନ୍ଧ। କାଳର କରାଳ ଗର୍ଭରେ ସେଇ ପଥର ବନ୍ଧ ଆଜି ଆଉ ନାହିଁ। ମରହଟା ଇଂରେଜ ସମୟରେ ଏହାକୁ ସବୁ ପୋତି ଦିଆଯାଇଛି। ଉନ୍ନତିକରଣ ନାମରେ ଏସବୁକୁ ପୋତି ଦିଆଯାଇଛି। ହେଲେ ଯେତିକି ବି ଅଂଶ ରହିଛି, ତାହା ଏଇ ସତୀଶ୍ୱରୀ ପୀଠ ନିକଟରେ ହିଁ ରହିଛି। ଦେଖନ୍ତୁ, ମୋ ମାଟି ଉପସ୍ଥାପନାରେ ଆଜିର ବିଷୟ ବାଇମୁଣ୍ଡିଙ୍କ ପଥର ବନ୍ଧ। କଟକର ସତୀଚଉରା ଶ୍ମଶାନ ପୀଠର ଠିକ୍ ପଛ ଭାଗରେ ରହିଛି ସତୀଶ୍ୱରୀ ପୀଠ। ଏହି ସତୀଶ୍ୱରୀ ପୀଠର ନିକଟ ରହିଛି ଏକ ବିରାଟ ବରଗଛ। ଆଉ ଏଇ ବରଗଛ ତଳେ ରହିଛି ଏଇ ପଥର ବନ୍ଧର କିଛି ଅଂଶ, ଯାହାକି ସେଇ ପୁରୁଣା ସ୍ମୃତିକି ମନେ ପକାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ପଥର, ଯାହାକି 107 ଫୁଟ ଲମ୍ବ ଏବଂ ପାଖାପାଖି 2-3 ଫୁଟ ପ୍ରସ୍ଥର ପଥର ବନ୍ଧ। ଏ ପଥର ଗୁଡ଼ିକ ସବୁ ଲମ୍ବ ଲମ୍ବ ପ୍ରସ୍ତର, ଲମ୍ବ ଭାବରେ ସାଇତି ରଖାଯାଇଛି। ବଉଳମାଳ ପଥର ବା ସ୍ୟାଣ୍ଡଷ୍ଟୋନ୍ କୁହାଯାଉଥିବା ଏ ପଥର ଆଜି ବି ସେଇ ହଜାର ବର୍ଷର କଥା ବଖାଣୁଛି। ଆଉ ମୁକସାକ୍ଷୀ ପରି ଠିଆ ହୋଇଛି ସେଇ ପୁରୁଣା ବରଗଛ। ଗଛଟି ବାତ୍ୟା ପ୍ରଭାବରେ ନଷ୍ଟ ହୋଇଥିଲେ ମଧ୍ୟ ତା'ର କିଛି ଅଂଶ ରହିଛି। ଆଉ ତା'ର ନିକଟରେ ରହିଛି ସତୀଶ୍ୱରୀ ପୀଠ। ମୋ ମାଟି ସବୁବେଳେ ମାଟିର କଥା କହେ। ଆଜି ଏହି କ୍ରମରେ ମୋ ମାଟି ଉପସ୍ଥାପନାରେ ଆମେ ଆପଣଙ୍କୁ ଦେଖାଇଲୁ ବାଇମୁଣ୍ଡିର ସେଇ ଐତିହାସିକ ପଥର ବନ୍ଧର କିଛି ଅଂଶ। ଜୟ ଜଗନ୍ନାଥ।